ସେବା ଛାଡ଼ି ଏବେ ଡାକ୍ତରଖାନା ସଜେଇବାରେ ବ୍ୟସ୍ତ କର୍ତ୍ତୃପକ୍ଷ। ଗୋଟିଏ ପଟେ ମେଡିକାଲର ଦୁରାବସ୍ଥା ସାଙ୍ଗକୁ ରୋଗୀ ସେବା ବିପର୍ଯ୍ୟସ୍ତ। ଫାଇଭ୍ ଟି ସଚିବଙ୍କ ଗସ୍ତକୁ ଭୟ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଚିତ୍ର ବଦଳାଇବା ପାଇଁ ଦିନରାତି ପ୍ରାଣମୂର୍ଚ୍ଛା ପ୍ରୟାସ ଚଳାଇଛନ୍ତି କର୍ତ୍ତୃପକ୍ଷ, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଦୁରାବସ୍ଥା ନ କହିଲେ ଭଲ। ଦୈନିକ ପ୍ରାୟ 1300 ରୋଗୀ ଜିଲ୍ଲା ତଥା ଆଖପାଖ ପଡ଼ୋଶୀ ଜିଲ୍ଲା ଯାଜପୁର, କେଉଁଝର, ବାଲେଶ୍ୱର, କେନ୍ଦ୍ରାପଡ଼ା ଆଦିରୁ ଚିକିତ୍ସା ପାଇଁ ଆସୁଛନ୍ତି। ତେବେ 191 ଶଯ୍ୟା ବିଶିଷ୍ଟ ଏହି ଜିଲ୍ଲା ଚିକିତ୍ସାଳୟର 303 ଶଯ୍ୟା ରଖାଯାଇଥିଲେ ମଧ୍ୟ ଦୈନିକ ଶତାଧିକ ରୋଗୀ ସ୍ଥାନ ଅଭାବ ଯୋଗୁଁ ଦାଣ୍ଡ ବାରଣ୍ଡାରେ ପଡ଼ି ଚିକିତ୍ସା ହେଉଛନ୍ତି। ଅନ୍ୟପଟେ ସରକାର 76 ଜଣ ଡାକ୍ତର ମଞ୍ଜୁର କରିଥିଲେ ମଧ୍ୟ 24 ଜଣ ଡାକ୍ତର କାର୍ଯ୍ୟରତ ଅଛନ୍ତି। ଗୋଟିଏ ପଟେ ଶହ ଶହ ରୋଗୀଙ୍କ ଭିଡ଼, ଅନ୍ୟପଟେ 52ଟି ଡକ୍ଟର ପଦବୀ ଖାଲି। ତେବେ ଏପରି ଅବସ୍ଥାରେ ରୋଗୀ ସେବା ଛାଡ଼ି ଏବେ ଡାକ୍ତରଖାନା ସଜେଇବାରେ ବ୍ୟସ୍ତ ଅଛନ୍ତି କର୍ତ୍ତୃପକ୍ଷ। ଆମେ ଡକ୍ଟରଙ୍କ ସାଙ୍ଗରେ ପରାମର୍ଶ କଲାବେଳେ ଏଠି ହେଉଛି କ'ଣ ନା, ଆମକୁ ଠିକ୍ ସେ ଔଷଧ ମିଳୁନାହିଁ, ବାହାରକୁ ଲେଖି ଦେଉଛନ୍ତି। ଆମେ ବାହାରୁ କିଣିପାରୁନୁ, ଗରିବ ଲୋକ, ବାହାରୁ କିଣିପାରୁନୁ। କିନ୍ତୁ ଏଠି ଠିକ୍ ସୁବିଧା ମିଳିପାରୁନାହିଁ। କଲର ହବ ଘର, ସେଥିପାଇଁ ତଳକୁ ଉଠେଇ ସିଲାଇନ୍ ଲାଗିଲା ପରେ ଯୋଉ ସିଲାଇନ୍ ସରିଗଲା, ବ୍ଲଡ଼ ହେଲାନି, କିଛି ହେଲାନି। ସିଏ ନେବେ କହିଲେ ଘଣ୍ଟା ଦେଢ଼ ଘଣ୍ଟା ପରେ। ଅନ୍ୟପଟେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବର୍ଷ ବର୍ଷ ଧରି ଦୁରାବସ୍ଥାରେ ଥିବାବେଳେ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଫାଇଭ୍ ଟି ସଚିବଙ୍କ ଗସ୍ତକୁ ନେଇ ଏଭଳି ମେଡିକାଲକୁ ରୂପ ଦିଆଯାଉଥିବା କହିଛନ୍ତି ବୁଦ୍ଧିଜୀବୀ। ଯେଉଁଠି ଭିତ୍ତିଭୂମିର ଅଭାବ, ଡକ୍ଟର ପଦବୀ ଖାଲି, ଯେଉଁଠି ରୋଗୀମାନଙ୍କୁ ମାଗଣା ଔଷଧ ମିଳୁନାହିଁ, ଏଭଳି ଅବସ୍ଥାରେ ରାତି ଦିନ ପଡ଼ି ରୋଗୀଙ୍କୁ ସ୍ଥାନାନ୍ତର କରି ଏଭଳି ସଜେଇବା କେବଳ ଫାଇଭ୍ ଟି ସଚିବଙ୍କ ଦୃଷ୍ଟି ହଟାଇବାକୁ କରାଯାଉଥିବା କହିଛନ୍ତି ବୁଦ୍ଧିଜୀବୀ। ଅନ୍ୟପକ୍ଷରେ ମେଡିକାଲ ପରିଷ୍କାର ପରିଚ୍ଛନ୍ନ ପାଇଁ କାର୍ଯ୍ୟ କରାଯାଇଛି ବୋଲି ସଫେଇ ଦେଇଛନ୍ତି କର୍ତ୍ତୃପକ୍ଷ। ଭଦ୍ରକ ମେଡିକାଲରେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଗୋଟେ କଥା ଆମେ କହିବୁ, ସ୍ୱାସ୍ଥ୍ୟସେବା ନାଁରେ ରାଜ୍ୟ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି, ସରକାର ଅର୍ଥ ଖର୍ଚ୍ଚ କରୁଛନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ତାହା ତ୍ୱରାନ୍ୱିତ ହୋଇପାରୁନି। ବିଶେଷ କରି ଏଠିକାର ଯେଉଁ ବିଭାଗୀୟ ଅଧିକାରୀମାନେ ରହିଲେ, ତାହାକୁ କାର୍ଯ୍ୟକାରୀ କରିପାରୁନାହାନ୍ତି। ଫଳରେ ଭଦ୍ରକ ଜିଲ୍ଲାର ରୋଗୀମାନେ, ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏଟା ଯେଉଁ ମୁଖ୍ୟମନ୍ତ୍ରୀର ଫାଇଭ୍ ଟିମ୍, ଫାଇଭ୍ ଟି କାର୍ଯ୍ୟକାରୀ ହେଉଛି କି ନ ହେଉଛି, ତାକୁ ତଦାରଖ କରିବା ପାଇଁ ଯେଉଁ ଆମର ଯେଉଁ ସେକ୍ରେଟାରୀ ମାନେ ବୁଲୁଛନ୍ତି, ସେ ଭୟରେ ଏଇ କାମ ହେଉଛି। ସେଥିରେ କିନ୍ତୁ ଭିତ୍ତିଭୂମି ନାହିଁ, ଡକ୍ଟର ନାହାନ୍ତି, ଫାର୍ମାସିଷ୍ଟ ନାହାନ୍ତି, ଷ୍ଟାଫ୍ ନାହାନ୍ତି, ଆଟେଣ୍ଡାଣ୍ଟ ନାହାନ୍ତି, ଟେକ୍ନିସିଆନ୍ ନାହାନ୍ତି। ତାକୁ ଦୃଷ୍ଟି ଦିଆ ନଯାଇ କୋଠାବାଡ଼ି ରଙ୍ଗ ହେବା, ଘର କାମ କରିବା, ମେଜିଆ କାମ କରିବା, ଏଇସବୁ କାମ ଆମର ଚାଲିଛି। ମୁଁ ତ ନୂଆ ଆସିଲି, ମୁଁ 10 ଦିନ ଭିତରେ ଦାୟିତ୍ୱ ନେଇଛି। ଯାହା ଚେଷ୍ଟା କରୁଛି, ଦେଖୁଛି, ଯେତିକି ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛି, କରୁଛି। ସେମିତି ନୁହେଁ ଯେ ରାତି ଅଧଟା ରେଗୁଲାର କାମ ତାଙ୍କର କାମ। ଯେତେବେଳେ ଟାଇମ୍ ହେଉଛି କାମ କରୁଛନ୍ତି। ଦିନବେଳେ ପେସେଣ୍ଟ ଭିଡ଼, ତେଣୁ ରାତି ଫାଙ୍କା ପାଉଛନ୍ତି, ସେମାନେ କରୁଛନ୍ତି। ସେମିତି କିଛି ଇଏ ନାହିଁ। ଆମେ ଚେଷ୍ଟା କରୁଛୁ ଯେମିତି ହସ୍ପିଟାଲ ସ୍ୱାସ୍ଥ୍ୟ ସେବାଟା ଭଲ ହେବ ଆଉ ଲୋକ ସେବା ପାଇବେ, ଭଲ ସୁଖା ସଫା ସୁତୁରା ରହିବ। ରୋଗୀ ସେବା ଛାଡ଼ି ଫାଇଭ୍ ଟି ସଚିବଙ୍କ ସମ୍ଭାବ୍ୟ ଗସ୍ତକୁ ନେଇ ଡାକ୍ତରଖାନା କର୍ତ୍ତୃପକ୍ଷ ବ୍ୟସ୍ତ ଥିବାବେଳେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।